ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ସମ୍ମୁଖ ପ୍ରଭୁଙ୍କ ଗୌରବ ଆରାଧନା ନିଶ୍ଚୟ କରନ୍ତୁ, ପ୍ରଭୁଙ୍କ ସହିତ ଚାଲନ୍ତୁ। ଆଜିର ଦିନ ଯଦି ଦେଖିବେ, ଖରା ମାସରେ ଆଉ ମେ ମାସରେ ବହୁତ ଲୋକ ଅନେକ ବିବାହ ନିକଟରେ ଯାଆନ୍ତି, କିନ୍ତୁ ଆଉ ସେ ପ୍ରକାର ଅଟେ। ଚାଲନ୍ତୁ, ସେଇ ବାକ୍ୟ ପଢ଼ିବା। ଆପଣମାନେ ଗୀତ ସଂହିତା 14 ଗୀତରେ ଆପଣମାନେ ଯଦି ଦେଖିବେ ଏକ ପଦ, ଆଉ ମୁଣ୍ଡ ମନେ ମନେ କହୁଛି, ପରମେଶ୍ୱର ନାହାନ୍ତି। ପ୍ରିୟ ମଣ୍ଡଳୀ, କାହା ମୁଣ୍ଡ ମନେ ମନେ କହୁଛି ପରମେଶ୍ୱର ନାହାନ୍ତି? ଆଉ ଯେଉଁମାନେ ଦୁଷ୍ଟ, ଯେଉଁମାନେ ବ୍ୟଭିଚାରୀ, ଯେଉଁମାନେ ମିଥ୍ୟବାଦୀ, ତାହାଙ୍କ ନିକଟରେ ମୁଣ୍ଡ କହେ ଆଉ ସେଇ ପରମେଶ୍ୱର ନାହାନ୍ତି ବୋଲି ଅନେକ ମୁଣ୍ଡ କହିଥାଏ। କ'ଣ ମୁଣ୍ଡ? ଦରିଦ୍ର ମୁଣ୍ଡ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ପ୍ରକାରେ ତ ଅନେକ ଲୋକମାନେ ଯେତେବେଳେ ଦରିଦ୍ର, ବ୍ୟଭିଚାରୀ, ଦୁଷ୍ଟ, ଏହି ପ୍ରକାର ଲୋକମାନେ ହିଁ କହନ୍ତି। ଆଉ ଯେଉଁ ଲେଖ ଅଛି, ସେମାନେ ଭ୍ରଷ୍ଟ, ସେମାନେ ଘୃଣା ଯୋଗ୍ୟ କର୍ମ କରିଅଛନ୍ତି। ଆଉ ଦେଖନ୍ତୁ, ସେମାନେ ଭ୍ରଷ୍ଟ ହେଇଛନ୍ତି, ସେମାନେ ମରିଯାଇଛନ୍ତି, ସେମାନେ ଘୃଣା ଯୋଗ୍ୟ କର୍ମ କରୁଛନ୍ତି ବୋଲି କ'ଣ କହେ? ଆଉ ସେହି ଦୁଷ୍ଟ ମୁଣ୍ଡ ଆଉ ମଣିଷର ଦୁଷ୍ଟତା କହେ। ପ୍ରିୟ ମଣ୍ଡଳୀ, ଆପଣମାନେ ଯଦି ଅନେକ ଭୋଜି ନିକଟକୁ ଯିବେ କି ଅନେକ ବିବାହିତ ନିକଟକୁ ଯିବେ, ଆଉ ବହୁତ ଚିରା ପ୍ୟାଣ୍ଟ ପିନ୍ଧିଥିବେ, ଆଉ ବହୁତ ଏମିତି ନାଚିବେ, ଆଉ ସେମାନେ ଆଉ ପାଣି ପକାଇକି ଏମିତି ଘୁରି ଘୁରିକି ନାଚିବେ, ଆଉ ସେଗୁଡ଼ାକ ପ୍ରଭୁ ସନ୍ତୁଷ୍ଟ ନାହିଁ। ପ୍ରଭୁ ସେଗୁଡ଼ାକ ଇଚ୍ଛା ନାହାନ୍ତି। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, କିଏ କିଏ ତ ବ୍ୟଭିଚାର କରିବା ନିମନ୍ତେ ଯିବେ। ଆଉ ଏ ପ୍ରକାର ଲୋକମାନେ କହନ୍ତି, ସେ ପ୍ରକାର ଲୋକମାନେ ଭୟ କରନ୍ତି ନାହିଁ ଯେ ଆଉ ତାହାଙ୍କ ପ୍ରକାରେ ଆଉ ଲୋକମାନେ ଆଉ ତାହାଙ୍କ ମୁଣ୍ଡ କହେ ପରମେଶ୍ୱର ନାହାନ୍ତି, ସେମାନେ ତ ମରିଯାଇଛନ୍ତି, ସେମାନେ ତ ଆଉ ଘୃଣା ଯୋଗ୍ୟ କର୍ମ କରନ୍ତି। ପ୍ରିୟ ମଣ୍ଡଳୀ, ଆମ ପ୍ରଭୁ ଯୀଶୁ ସେମିତି ନୁହନ୍ତି। ସେଥିପାଇଁ ଆପଣମାନେ ସୁଧୁରି ଯାଆନ୍ତୁ ଆଉ ଯୀଶୁଙ୍କ ସହିତ ଚାଲନ୍ତୁ। ସେଇ ଯୀଶୁ ସ୍ୱର୍ଗରେ ଅଛନ୍ତି ବୋଲି ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କୁ ଦୟା କରିବେ। ଯେହେତୁ ଆଉ ଯେଉଁ ଲେଖା ଅଛି, ସୁକର୍ମକାରୀ କେହି ନାହିଁ, ଭଲ କର୍ମ କରିବା ଲୋକ କେହି ନାହିଁ ନା ଅଛି, ଏହା ମନୁଷ୍ୟର ଦୁଷ୍ଟତା କହେ। ପ୍ରିୟ ମଣ୍ଡଳୀ, ଆଉ ଏଗୁଡ଼ାକ ପ୍ରଭୁ ଦେଖିବା ପାଇଁ ଜଗତରେ ଆସିଲେ ଆଉ ଜଗତକୁ ସଦାପ୍ରଭୁ ଦେଖୁଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ତଳେ ପଦ ଦେଖିବେ, ବିବେଚକ ଓ ପରମେଶ୍ୱର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ। ଆଉ ସଦାପ୍ରଭୁ ବିବେଚନ ଦେଖିଲେ ଆଉ ସେ ପରମେଶ୍ୱର ଅନ୍ୱେଷଣ କଲେ, ଦେଖୁଅଛନ୍ତି ସେଇଟା ଦେଖିବା ପାଇଁ। ଆଉ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନ ଗଣକୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି ଆଉ ଭଲ କର୍ମ କରିବା ଲୋକ ଅଛନ୍ତି କି ନାହିଁ। ପ୍ରିୟ ମଣ୍ଡଳୀ, ସେ ପ୍ରକାରେ ଆଉ ମନୁଷ୍ୟର ଏ ପ୍ରକାର ଦୁଷ୍ଟତା କହେ, ପରମେଶ୍ୱର ଭ୍ରଷ୍ଟ ହେଇଛନ୍ତି, ପରମେଶ୍ୱର ମରିଯାଇଛନ୍ତି, ମନେ ମନେ ଆମର ମୁଣ୍ଡ କହିଥାଏ। ସେଥିପାଇଁ ଆଉ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦକ୍ଷିଣ ପାର୍ଶ୍ୱର ଛାୟା, ସେ ଆମ ସଙ୍ଗେ ଅଛନ୍ତି, ସେ ଆମ ସଙ୍ଗେ ସମସ୍ତ ହୃଦୟ ପ୍ରତି ଅଛନ୍ତି। ଏହା ମନୁଷ୍ୟ ବିଶ୍ୱାସ କରନ୍ତି ନାହିଁ, ଏହା ମନୁଷ୍ୟ ଜାଣିପାରନ୍ତି ନାହିଁ ଯୀଶୁ କୋଉଠି ଅଛନ୍ତି। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ସମ୍ମୁଖ ଆପଣମାନେ ରୁହନ୍ତୁ ଆଉ ଗୌରବ, ଉପାସନା, ଆରାଧନା କରନ୍ତୁ, ନିଶ୍ଚୟ ଆପଣମାନେ ପରିତ୍ରାଣ ପାଇବେ। ଆଉ ସେ ପ୍ରକାରେ ଅନେକ ମୁଣ୍ଡ ଯଦି କହୁଛି, ଆଉ ତାହେଲେ ସେ ମୁଣ୍ଡକୁ ସୁଧାରିବାକୁ ହେଲେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ ଓ ପାଳନ କରନ୍ତୁ, ଆଉ ତାହେଲେ ଆପଣମାନେ ବୁଦ୍ଧିମାନ ସଦୃଶ ବ୍ୟକ୍ତି ହେବେ। ଆଉ ଯେହେତୁ ଏ ପ୍ରକାରେ ଆଉ ଲେଖା ଅଛି, ସେ ସମସ୍ତ ବିପଥ ଯାଇଅଛନ୍ତି, ସେମାନେ ଏକତ୍ର ଚୁଚି ହୋଇଅଛନ୍ତି, ସୁକର୍ମକାରୀ କେହି ନାହିଁ, ନା ଜଣେ ହେଁ ନାହିଁ। ଆଉ ସେମାନେ କହନ୍ତି, ଆଉ ସେମାନେ ତ ସମସ୍ତେ ବିପଥ, ଅନେକ ପଥ ଯାଇଛନ୍ତି, ସେମାନେ ତ ଏକତ୍ର ହେଇକି ଆଉ ଚୁଚି ହେଇଗଲେଣି, ଆଉ ସେମାନେ ତ ଆଉ ଅନେକ ଭ୍ରଷ୍ଟ ହେଇଗଲେ। ଏ ପ୍ରକାରେ ଭଲ କର୍ମ କରିବା ଲୋକ ଅଛନ୍ତି କି ନାହିଁ, ଏହା ଆଉ କ'ଣ କହେ? ଆଉ ମନୁଷ୍ୟର ମୁଣ୍ଡ କହେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଦୁଷ୍ଟତା, ବ୍ୟଭିଚାରୀ, ମିଥ୍ୟବାଦୀରେ ଅଛନ୍ତି। ଆପଣମାନେ ଯାହା ବି ମିଥ୍ୟବାଦୀ, ବ୍ୟଭିଚାର କରନ୍ତି, ସେଟା ଯଦି ଆପଣ ସେ ଜାଗାରେ ବୁଡ଼ନ୍ତି, ତାହେଲେ ସେଇଠି ହିଁ କାଟନ୍ତି। ଗୋଟେ ଥର ସେଗୁଡ଼ାକ କାମ କରିବେ, ଆପଣମାନେ ସଦାସର୍ବଦା ସେଗୁଡ଼ାକ କାମ କରି କରି ହିଁ ଯିବେ। ଆଉ କାରଣ ଆଉ ବାକ୍ୟରେ ଲେଖା ଅଛି, ଆଉ ସଦାପ୍ରଭୁ ସ୍ୱର୍ଗ ଶପଥ କର ନାହିଁ, ପ୍ରଭୁଙ୍କର ସିଂହାସନ, ପୃଥିବୀ ଶପଥ କର ନାହିଁ, ପ୍ରଭୁଙ୍କର ପାଦପୀଠ, କାରଣ ପ୍ରଭୁ ଆମକୁ ଦେଖୁଅଛନ୍ତି। ଆମେ ଯାହା କର୍ମ କରୁଛୁ, ଆମେ ଯାହା ଚାଲୁଛୁ, ଆମେ ଯାହା ଜୁଣ୍ଟି ଫୋଡ଼ୁଛୁ, ଆମେ ଯାହା କଥା କହୁଛୁ, ପ୍ରଭୁ ସବୁ କିଛି ଜାଣନ୍ତି। ଆପଣ ଗଭୀର, ଯେତିକି ଗଭୀର ଆଉ କୁଳି ମଧ୍ୟ ଆପଣ ଲୁଚିଯିବେ, ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଦେଖନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ହାତରେ ଆଉ ପୃଥିବୀକୁ ଧରିଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣ ଯଦି ଏ ପ୍ରକାର ଅଛନ୍ତି, ଏ ପ୍ରକାର ବ୍ୟଭିଚାରୀ, ମିଥ୍ୟବାଦୀ, ଅନେକ ଦୁଷ୍ଟତା ଅଛନ୍ତି, ଏହି ଆଉ ବାକ୍ୟ ଶୁଣି ଆପଣମାନେ ସେ ଦୁଷ୍ଟତା ପେରାନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ଚାଲନ୍ତୁ। ଯେହେତୁ ଆଉ ଯେଉଁ ଲେଖ, ଅଜନ୍ମଚାରୀ ସମସ୍ତଙ୍କୁ କିଛି ଜ୍ଞାନ ନାହିଁ। ଆଉ ଦେଖନ୍ତୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ସେମାନେ ଅଧର୍ମଚାରୀମାନେ ନିଜ ନିଜର ଧର୍ମ କରନ୍ତି, ସେମାନଙ୍କଠାରେ କିଛି ଜ୍ଞାନ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ପ୍ରିୟ ମଣ୍ଡଳୀ, ସେହି ଦିନ ଆଉ ଆଗମନ ଦିନ ପହଞ୍ଚୁଛି। ସେଥିପାଇଁ ଆମେ ସଚେତନ ହୋଇ ରହିବା, ଆମ ମନକୁ ପରିବର୍ତ୍ତନ କରିବା। ଯେହେତୁ ଆମର ଆବଶ୍ୟକ ନାହିଁ ଆମେ ମୃତ୍ୟୁ ହେବା, କିନ୍ତୁ ଗୋଟେ ଆବଶ୍ୟକ ହେଉଛି, ମୋ ଜୀବନ ଯୀଶୁଙ୍କୁ ପାଇଛି ନା ନାହିଁ, ମୋ ଜୀବନ ପରିବର୍ତ୍ତନ ଜୀବନ କାଟିଛି ନା ନାହିଁ, ମୋ ଜୀବନ ନମ୍ରତା ଜୀବନ କାଟିଛି କି ନାହିଁ, ଏହା ଆଉ ଆମେ ଚିନ୍ତା କରିବା। ଏହା ଆମେ କାଟିବା ପାଇଁ ହେଲେ ସେହି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଛଡ଼ା ଆଉ କଟା ନାହିଁ। ସେଥିପାଇଁ ଯୀଶୁଙ୍କ ସହିତ ଚାଲନ୍ତୁ ଆଗମନ ପର୍ଯ୍ୟନ୍ତ। ଆଉ ପ୍ରଭୁ ଆମକୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ସେହି ପ୍ରେମରେ ଆମେ ରହିବା, ଆଉ ତାହେଲେ ଆଉ ନିଶ୍ଚୟ ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ସେମାନେ ମୋ ଲୋକମାନଙ୍କୁ ଆହାର ପରି ଗ୍ରାସ କରନ୍ତି ଓ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ଦେଖନ୍ତୁ, ସଦାପ୍ରଭୁ ଲୋକମାନଙ୍କୁ, ସଦାପ୍ରଭୁ ଦାସମାନଙ୍କୁ ସେମାନେ ଗ୍ରାସ କରନ୍ତି, ଗ୍ରାସ କରନ୍ତି, ଆଉ ସଦାପ୍ରଭୁ ନିକଟରେ ସେମାନେ ପ୍ରାର୍ଥନା କରନ୍ତି ନାହିଁ। କାହିଁକି ପ୍ରାର୍ଥନା କରିବେ ସେମାନେ? ସେମାନେ ତ ଅଲରେଡ଼ି ଆଉ ଦୁଷ୍ଟ ତ ଅଛନ୍ତି, ସେମାନଙ୍କ ଠାରେ ତ ଶୈତାନ ଅଛି। ସେମାନେ ଯୀଶୁଙ୍କ ନିକଟରେ ପ୍ରେ କରିବେ ନାହିଁ। କାହିଁକି କରିବେ ନାହିଁ? ସେମାନେ ଯୀଶୁ ନାହାନ୍ତି ବୋଲି ବିଶ୍ୱାସ କରନ୍ତି। ଯୀଶୁ ମରିଗଲେ, ଭ୍ରଷ୍ଟ ହେଇଛନ୍ତି, ଘୃଣା ଯୋଗ୍ୟ କର୍ମ କରନ୍ତି ବୋଲି ସେମାନଙ୍କଠାରେ ବିଶ୍ୱାସ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ମୁକ୍ତି କରି ଆମକୁ ଆମେ ବଳିଦାନ ଦେବା। ଯେହେତୁ ପ୍ରଭୁ ଆସି ବଳିଦାନ ଦେଲେ, ଆଉ ଯେ ପ୍ରକାର ଲୋକମାନେ ନ ମରନ୍ତୁ, ଆଉ ସେମାନେ କ୍ଷମା ପାଇଁ ବଳିଦାନ ଆଉ ବାରମ୍ବାର ଦେଉଥିଲେ, ସେଥିପାଇଁ ପ୍ରଭୁ ଆସି ଏ ଜଗତକୁ ମୁକ୍ତ କଲେ ଆଉ ସେ ଆଲୋକ ଦେଲେ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଆଉ ପ୍ରଭୁଙ୍କ ସମ୍ମୁଖରେ ଆପଣମାନେ ସେ ପ୍ରକାର ଲାଗି ରୁହନ୍ତୁ ଆଉ ଯୀଶୁଙ୍କ ସହିତ ଚାଲନ୍ତୁ, ନିଶ୍ଚୟ ପରିତ୍ରାଣ ପାଇବେ। ପ୍ରଭୁଙ୍କ ଭୟ କରନ୍ତୁ, ଧନ ଓ ସମ୍ମାନ ଓ ଜୀବନ ଆପଣମାନେ ପାଇବେ। ଯେହେତୁ ସମ୍ମାନ କରିବେ ଯୀଶୁଙ୍କୁ, ଆପଣମାନେ ଯଦି ବିଶ୍ୱାସ କରନ୍ତି, ଲୋକମାନେ ଆପଣଙ୍କୁ ନମସ୍କାର କରିବେ, ସାର୍ ଭଲ ଅଛନ୍ତି କି, ଆଜ୍ଞା ଭଲ ଅଛନ୍ତି କି, ଅନେକ ବିଷୟ ଆସିବ। ଆଉ ଧନ ମଧ୍ୟ ପାଇବେ ଓ ଜୀବନ ମଧ୍ୟ ଆପଣମାନେ ପାଇବେ। ଯୀଶୁଙ୍କୁ ଭୟ କରନ୍ତି, ଏହି ପୁରସ୍କାର ଆପଣମାନେ ପାଇବେ। ଯେହେତୁ ଏ ଜଗତରେ ଯେଉଁମାନେ କାନ୍ଦନ୍ତି ସେମାନେ ହସିବେ, ଯେଉଁମାନେ ହସନ୍ତି ସେମାନେ କାନ୍ଦନ୍ତି। ପ୍ରିୟ ମଣ୍ଡଳୀ, ଆଉ ଏ ପ୍ରକାର ପ୍ରଭୁଙ୍କ ସମ୍ମୁଖ ଆଗକୁ ଚାଲନ୍ତୁ, ଆରାଧନା ଗୌରବ କରି ନିଶ୍ଚୟ ଲାଗି ରୁହନ୍ତୁ। ଏ ଭିଡ଼ିଓ ଭଲ ଲାଗିଥାଏ ଆଉ ଆପଣମାନେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ। ଏ ପ୍ରକାର ବାକ୍ୟ ଆପଣମାନଙ୍କୁ ମିଳୁଥାଏ। ଆଉ ମୁଁ ମଧ୍ୟ ନମ୍ବର ଆଉ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଯେ ପ୍ରକାର ଆପଣମାନେ ଯାହା ଜ୍ୱର ବିମାର ହେଲେ ବି ପ୍ରଭୁଙ୍କ ନିକଟକୁ ଜଣାଇବା ପାଇଁ ନିଶ୍ଚୟ ଆପଣମାନେ ଆଉ କଣ୍ଟାକ୍ଟ କରିବେ। ସମସ୍ତଙ୍କୁ ନମସ୍କାର।